ଚାଲିଛି ସାପ ଉଦ୍ଧାର। ଗତକାଲିଠାରୁ ଭଦ୍ରକ ଜିଲ୍ଲା ଧାମନଗର ପାଇକ ସାହିର ବିଜୟ ଭୂୟାଙ୍କ ଘରୁ ସାପ ଉଦ୍ଧାର କରିଛନ୍ତି ସ୍ନେକ୍ ହେଲ୍ପଲାଇନ୍ସ ସଦସ୍ୟ। ଗତକାଲି ଦିନସାରା ପରିଶ୍ରମ କରି ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ 120 ରୁ ଅଧିକ ନାଗ ସାପ ଛୁଆ ଏବଂ 20ଟି ଅଣ୍ଡା ପାଇଛନ୍ତି। ଏହା ସହିତ ଏକ ଚିତି ସାପକୁ ମଧ୍ୟ ଉଦ୍ଧାର କରିଛନ୍ତି। 7ରୁ 8ଟି ନାଗୁଣୀ ଦେଇଥିବା ଅଣ୍ଡାରୁ ସବୁ ଛୁଆ ସାପ ବାହାରିଥିବା ଅନୁମାନ କରାଯାଉଛି। ତେବେ ନାଗୁଣୀର କୌଣସି ସନ୍ଧାନ ମିଳିପାରି ନାହିଁ। ସେମାନଙ୍କୁ ଧରିବା ପାଇଁ ସ୍ନେକ୍ ହେଲ୍ପଲାଇନ୍ ମୁଖ୍ୟ ଶେଖ୍ ମିର୍ଜାଙ୍କ ନେତୃତ୍ୱରେ 5 ଜଣିଆ ଲାଗିଛନ୍ତି ଟିମ୍। ଗତକାଲି ସନ୍ଧ୍ୟା ପରେ ସାପ ଉଦ୍ଧାର କାର୍ଯ୍ୟ ବନ୍ଦ ରହିଛି। ଆଜି ପୁଣି ସାପ ଉଦ୍ଧାର କରାଯିବ। ଘରର ଗୋଟିଏ ପାର୍ଶ୍ୱରେ ଏକ ଉଇ ହୁଙ୍କା ଥିଲା। ହୁଙ୍କାର ଆକାର କ୍ରମଶଃ ବଢ଼ୁଥିବାରୁ ବିଜୟଙ୍କ ପରିବାର ଲୋକେ ଏହାକୁ ନ ଭାଙ୍ଗି ପୂଜାର୍ଚ୍ଚନା କରୁଥିଲେ। କିଛିଦିନ ତଳେ ହୁଙ୍କାରୁ ଗୋଟିଏ ଦୁଇଟି ନାଗସାପ ଛୁଆ ବାହାରିବା ଦେଖି ଚିନ୍ତିତ ହୋଇପଡ଼ିବା ସହ ସ୍ନେକ୍ ହେଲ୍ପଲାଇନ୍କୁ ଖବର ଦେଇଥିଲେ। ଏତେ ସଂଖ୍ୟକ ସାପ ବାହାରିବା ପରେ ଗାଁ ଲୋକ ଭୟଭୀତ ହୋଇପଡ଼ିଛନ୍ତି। ବିଜୟଙ୍କ ଘରୁ ସାପ ଗାତ ବାହାରକୁ ଯାଇଥିବା ଜଣାପଡ଼ିଛି। ତେଣୁ ପାଖାପାଖି ଘରେ ସାପ ବାହାରିବା ଆଶଙ୍କାରେ ତାଟି କବାଟ କିଣି ଅନ୍ୟ ଘରକୁ ଚାଲିଯାଇଛନ୍ତି ପଡ଼ୋଶୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଅଜୟ ପଣ୍ଡା ରହିଛନ୍ତି। ଅଜୟ, ଗତକାଲି ମଧ୍ୟ ସାପ ଉଦ୍ଧାର କରାଯାଇଥିଲା, ଆଜି ମଧ୍ୟ ଯାହା ସୂଚନା ରହିଛି ସାପ ଉଦ୍ଧାର କରାଯିବ, କେତେବେଳେ ସାପ ଉଦ୍ଧାର କରାଯିବ ଏବଂ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ବର୍ତ୍ତମାନ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି କି? ହଁ ପ୍ରିୟଙ୍କା, ବର୍ତ୍ତମାନ ଆମେ କଥା ହଉଥିଲୁ ଯୋଉ ସାପ ଧରାଳି ସ୍ନେକ୍ ହେଲ୍ପଲାଇନ୍ ର ଆଶିଷଲି ମିର୍ଜାଙ୍କ ସହ। ସେ ଆଉ କିଛି ସମୟ ପରେ ସାପ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିବେ ପୁଣି, କିନ୍ତୁ ଆଜି ତାଙ୍କର ମୁଖ୍ୟ ଲକ୍ଷ୍ୟ ରହୁଛି ଯେ କେମିତି ନାଗ ନାଗୁଣୀ ଉଦ୍ଧାର ହେଇପାରିବେ। କାରଣ ଯେହେତୁ ଯୋଉ 120ଟି 126ଟି ବାହାରିଥିଲା ସାପ ଛୁଆ ଏବଂ 21ଟି ଅଣ୍ଡା ବାହାରିଥିଲା, ସେ କହୁଛନ୍ତି ଯେ ଗୋଟେ ନାଗ ସାପ 20ରୁ 25ଟି ପର୍ଯ୍ୟନ୍ତ ଅଣ୍ଡା ଦେଇଥାଏ। ତ ତେଣୁକରି ଏଠି 4ଟାରୁ 6ଟା ପର୍ଯ୍ୟନ୍ତ ନାଗୁଣୀ ରହିଥାଇ ପାରନ୍ତି ଏବଂ ନାଗ ବି ରହିଥାଏ, ନାଗ ବି ଅଛନ୍ତି। ତେଣୁକରି ଆଜି ଯୋଉ ଉଦ୍ଧାର କାର୍ଯ୍ୟ ଆରମ୍ଭ ହବ, ତାଙ୍କର ମୁଖ୍ୟ ଲକ୍ଷ୍ୟ ରହୁଛି ନାଗ ଏବଂ ନାଗୁଣୀକୁ ଉଦ୍ଧାର କରିବା। ଆଉ ଗୋଟେ କଥା କହି ରଖିବି ଯେ ଯୋଉ ଘରର 4ଟି ତାଙ୍କର ଯୋଉ ରୁମ୍ ଅଛି ବିଜୟଙ୍କର, ସେ ରୁମ୍ ଖୋଲା ସରିଲାଣି। ତ ତଳେ 1.5 ଫୁଟରୁ 2.5 ଫୁଟ ଭିତରେ ସେମାନେ ନାଗ ଏବଂ ନାଗୁଣୀ ଯୋଉ ବସା ବାନ୍ଧିଥାନ୍ତି। ତ ବର୍ତ୍ତମାନ ତାଙ୍କ ଘର କାନ୍ଥ ଭିତରେ ସବୁ ସୁଡ଼ଙ୍ଗ ଯେମିତି ହୁଏ ସେମିତି ସାପ ଗାତ ରହିଛି ଏବଂ ସେଗୁଡାକୁ କାଲି କିଛି ଖୋଳା ଯାଇଥିଲା ଏବଂ ଆଉ ଯାହା ବାକି ଅଛି ଆଜି ଖୋଳାଯିବ। କିନ୍ତୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଗୋଟେ କଥା ପ୍ରଚାରିତ ହୋଇଯାଇଛି, ଯେହେତୁ ଯୋଉ ନାଗ ସାପ ଛୁଆମାନଙ୍କୁ ଧରାଯାଇଛି, ତ ନାଗ ଏବଂ ନାଗୁଣୀ ପ୍ରତିଶୋଧ ପରାୟଣ ହେଇପାରନ୍ତି। ତ ସେଇ ଭୟରେ ଲୋକମାନେ ଘର ଛାଡି ବନ୍ଧୁବାନ୍ଧବଙ୍କ ଘରକୁ ପଳାଇଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କର ମଧ୍ୟ ଭିଡ଼ ଦେଖାଦେଇଛି। ତ ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଲା ଯେ ସାପ ଆଉ ନାଗ ଆଉ ନାଗୁଣୀ ଗଲେ କୁଆଡ଼େ, ସେଇଟାକୁ ତାଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ସ୍ନେକ୍ ହେଲ୍ପଲାଇନ୍ ତ ଆଜି ଆଉ କିଛି ସମୟ ପରେ ପୁଣି ଆରମ୍ଭ କରିବ ଖୋଳାଖୋଳି। ପ୍ରିୟଙ୍କା ରୂପେ ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏଥିରେ ଅଜୟ ପଣ୍ଡା ଯେ ଆମକୁ ଅଧିକ ସୂଚନା ଦେଉଥିଲେ।